ରିପବ୍ଲିକ ଡେ ପ୍ରେଡ୍ ତ ସମସ୍ତେ ଦେଖନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ସେହି ଦିନ ଦିଲ୍ଲୀ ପୋଲିସ ଆକାଶରୁ 1200 କିଲୋ ମାଂସ ଫିଙ୍ଗିଥାଏ? ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ହିଁ ଫ୍ୟାକ୍ଟ କଥା। ଯଦି ଆପଣ ଭାବୁଛନ୍ତି ଏହା ପଶୁମାନଙ୍କୁ ଖାଇବାକୁ ଦେବା ପାଇଁ, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ଏହା ପଛର ଅସଲି କାରଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପ୍ରତିବର୍ଷ ରିପବ୍ଲିକ ଡେ ପୂର୍ବରୁ ଦିଲ୍ଲୀରେ ଫରେଷ୍ଟ ଡିପାର୍ଟମେଣ୍ଟ ଏହି କାମ କରିଥାଏ। ଆପଣ ଦେଖିଥିବେ, ପ୍ରେଡ୍ ସମୟରେ ଅନେକ ହାଇ ସ୍ପିଡ୍ ଫାଇଟର ଜେଟ୍ ଆକାଶରେ ଶୋ ଦେଖାନ୍ତି। କିନ୍ତୁ ସମସ୍ୟା ହେଉଛି ଆକାଶରେ ଉଡୁଥିବା ଶିକାରୀ ପକ୍ଷୀ। ଯଦି ଗୋଟିଏ ବି ପକ୍ଷୀ ଇଞ୍ଜିନରେ ଫସିଯାଏ, ତେବେ କୋଟି କୋଟି ଟଙ୍କାର ପ୍ଲେନ୍ କ୍ରେସ୍ ହେଇପାରେ ଏବଂ ଅନେକ ଜୀବନ ଯାଇପାରେ। ସେଥିପାଇଁ ଏକ ବିଶେଷ ଟ୍ରିକ୍ର ବ୍ୟବହାର କରାଯାଏ। ଏୟାରପୋର୍ଟ ଏରିଆ ଠାରୁ ବହୁତ ଦୂରରେ 1200 କିଲୋ ଚିକେନର ପିସେସ୍ ପକାଯାଏ। ଏହାର ବାସ୍ନାରେ ସବୁ ଶିକାରୀ ପକ୍ଷୀ ସେହି ସ୍ଥାନକୁ ଆକର୍ଷିତ ହେଇ ଚାଲି ଆସନ୍ତି, ଯାହା ଦ୍ୱାରା ପ୍ରେଡ୍ ହେବାକୁ ଥିବା ଏରିଆ ସମ୍ପୂର୍ଣ୍ଣ ଭାବେ ସଫା ହେଇଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଚିକେନ ସବୁ ବୋନଲେସ୍ କାହିଁକି ହେଇଥାଏ? ପକ୍ଷୀମାନଙ୍କ ପ୍ରତି ଏତେ ଖାତିର କାହିଁକି? କାରଣ ଯଦି ସେମାନେ ହାଡ଼ ଗିଲି ଦେବେ, ତେବେ ସେମାନଙ୍କ ଶରୀର ଭାରି ହେଇଯିବ ଏବଂ ସେମାନେ ଆକାଶରୁ ପଡ଼ି ମରିଯାଇ ପାରନ୍ତି। ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଯଦି ଆପଣ ଆଗରୁ ଜାଣିଥିଲେ, ତେବେ କମେଣ୍ଟରେ ଲେଖନ୍ତୁ।